Hello everyone, welcome and welcome back to my channel Science Junction। ତ ଆମେ ପ୍ରିଭିୟସ୍ କ୍ଲାସ୍ରେ ଖତ ଏବଂ ରାସାୟନିକ ସାର ର ପାର୍ଥକ୍ୟ ବିଷୟରେ ପଢ଼ିଥିଲେ। ତ ଆଜି ଆମେ ଖତର ଉପକାରିତା ସମ୍ବନ୍ଧରେ ପଢ଼ିବା। ଖତର ଉପକାରିତା। ଖତ ରାସାୟନିକ ସାର ଠାରୁ ଉନ୍ନତ। କେମିତି ଉନ୍ନତ ଆମେ ଦେଖିବା। ଏହା ମୃତ୍ତିକାର ଜଳ ଧାରଣ କ୍ଷମତା ବୃଦ୍ଧି କରେ। ଏହା ମୃତ୍ତିକାକୁ ଛିଦ୍ରଯୁକ୍ତ କରେ, ଫଳରେ ଗ୍ୟାସ୍ ବିନିମୟ ସହଜ ହୁଏ। ଏହା ଉପକାରୀ ଅଣୁଜୀବଙ୍କ ସଂଖ୍ୟା ବୃଦ୍ଧି କରାଏ। ଏହା ମୃତ୍ତିକାର ଗଠନ ଉନ୍ନତ କରେ। ତ ଏଇ ଚାରିଟି କାରଣ ତ ପରୀକ୍ଷାରେ ନିଶ୍ଚୟ ଆସିବ। ଏହାକୁ ଭଲସେ ମନେ ରଖିଥିବ। ମୁଁ ଯେମିତିକି କହିଛି, ତମମାନଙ୍କୁ ମୁଁ ନୋଟ୍ ବି ପ୍ରୋଭାଇଡ଼ କରିଦେବି। ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ, ଭିଡ଼ିଓକୁ ମଧ୍ୟ ଲାଇକ୍ କରିଦିଅ, ଆଉ ପ୍ରିଭିୟସ୍ ଯେଉଁ ପାର୍ଟ ଗୁଡ଼ାକ ଦେଖିନ, ତାକୁ ବି ଦେଖିଦିଅ। ଏଇଟା ତ ପାର୍ଟ 5। ପାର୍ଟ 4 ଠାରୁ ଯାହା ବି ତୁମେ ଦେଖିନ, ସବୁ ଦେଖିନିଅ, କାରଣ ସେଇଠୁ ଦେଖିଲେ ହିଁ ବୁଝିପାରିବ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ ସବୁ ଭଲ ଭଲ ନୋଟ୍ସ ପାଇବା ପାଇଁ। ତ ବର୍ତ୍ତମାନ ଆମେ ଦେଖିବା କ'ଣ ନା, ଏହା ମୃତ୍ତିକାର ଜଳ ଧାରଣା କ୍ଷମତା ବୃଦ୍ଧି କରେ। ମାନେ ଆମେ ଜାଣିଛେ ଯେମିତିକି ଖତଟା ଯାହାହେଲେ ବି ଜୈବିକ ପଦାର୍ଥ। ଯେହେତୁ ରାସାୟନିକ ସାର ଆମେ ଜାଣିଛେ ପ୍ରତ୍ୟେକ କେମିକାଲ ଯୁକ୍ତ ପଦାର୍ଥ ଭଲ ନୁହଁ, ଆମେ ଏଇଟା ଶୁଣିକି ଆସିଛେ। ସେଥିପାଇଁ ରାସାୟନିକ ସାର ମଧ୍ୟ ବେଶୀ ଭଲ ନୁହଁ କି, କିନ୍ତୁ ଖତ ଅପେକ୍ଷା ରାସାୟନିକ ସାର ବେଶୀ ଭଲ ନୁହେଁ। ତେଣୁ ଏହା ଉନ୍ନତ ଏବଂ ଏହା ମୃତ୍ତିକାର ଜଳ ଧାରଣ କ୍ଷମତା ବୃଦ୍ଧି କରେ, ଛିଦ୍ରଯୁକ୍ତ କରେ ମୃତ୍ତିକାକୁ, ଫଳରେ ଆ ଭିତରକୁ ଗ୍ୟାସ୍ ଗୁଡ଼ାକ ବିନିମୟ ସହଜ ହୁଏ। ଉପକାରୀ ଅପକାରୀ ଅଣୁଜୀବ, ଏଗୁଡ଼ିକ ତୁମେ ଆଉ ଗୋଟେ ଚାପ୍ଟରରେ ପଢ଼ିବ। କିନ୍ତୁ ଏଠି ଦେଇଛି ଯେ ଉପକାରୀ ଅଣୁଜୀବଙ୍କ ସଂଖ୍ୟା ବୃଦ୍ଧି କରାଏ। ମାନେ ଭଲ, ଯେଉଁମାନେ ଫସଲ ପାଇଁ ଭଲ, ସେଇ ଅଣୁଜୀବଙ୍କ ସଂଖ୍ୟା ବୃଦ୍ଧି କରାଏ। ଏହା ମୃତ୍ତିକାର ଗଠନ ଉନ୍ନତ କରେ। ତାପରେ ଆମେ ଯିବା ଫସଲ ପର୍ଯ୍ୟାୟ। ଫସଲ ପର୍ଯ୍ୟାୟ ଦ୍ୱାରା ମଧ୍ୟ ମୃତ୍ତିକାରେ ପୋଷକ ପଦାର୍ଥ ପରିପୂର୍ଣ୍ଣ ହୁଏ। ଏହା ଗୋଟିଏ ଜମିରେ ଫସଲ ବଦଳାଇ ଚାଷ କରିବା ଦ୍ୱାରା ସମ୍ଭବ ହୁଏ। ପୂର୍ବ କାଳରେ ଉତ୍ତର ଭାରତର କୃଷକମାନେ ଗୋଟିଏ ଋତୁରେ ଡାଲି ଜାତୀୟ ଫସଲ ଚାଷ କରୁଥିଲେ ଏବଂ ଅନ୍ୟ ଋତୁରେ ଗହମ ଚାଷ କରୁଥିଲେ। ଏହା ଜମିରେ ଯବକ୍ଷାରଜାନ ଅଭାବକୁ ଭରଣା କରିଥାଏ। ଏହି ପଦ୍ଧତି ଚାଲୁ ରଖିବା ପାଇଁ ଏବେ କୃଷକମାନଙ୍କୁ ପ୍ରୋତ୍ସାହିତ କରାଯାଉଛି। ପୂର୍ବ ଶ୍ରେଣୀରେ ତୁମେ ରାଇଜୋବିୟମ ବୀଜାଣୁ ବା ବ୍ୟାକ୍ଟେରିଆ ବିଷୟରେ ପଢ଼ିଛ। ଏହା ଶିମ୍ବ, ମଟର ଆଦି ଛୁଇଁ ଜାତୀୟ ଉଦ୍ଭିଦର ଚେରରେ ଥିବା ଗ୍ରନ୍ଥିକା ବା ଗଣ୍ଠିରେ ଥାଏ। ସେମାନେ ବାୟୁମଣ୍ଡଳୀୟ ଯବକ୍ଷାରଜାନ ବିବନ୍ଧନ କରିଥାନ୍ତି। ଫସଲ ପର୍ଯ୍ୟାୟ କ'ଣ ନା, ଫସଲ ପର୍ଯ୍ୟାୟ ଦ୍ୱାରା ମଧ୍ୟ ମୃତ୍ତିକାରେ ପୋଷକ ପଦାର୍ଥ ପରିପୂର୍ଣ୍ଣ ହୋଇଥାଏ। ଏହା ଗୋଟିଏ ଜମିରେ ଫସଲ ବଦଳାଇ ଚାଷ କରିବା ଦ୍ୱାରା ସମ୍ଭବ ହୋଇଥାଏ। ମାନେ ଗୋଟିଏ ଜମିରେ ମୁଗ, ମୁଁ ଏଠି ମାନେ ଗୋଟେ ଉଦାହରଣ ନେଇ କହୁଛି କି ବାଇଗଣ ଚାଷ ସରିଲା, ସେଇ ଜାଗାରେ ସାଙ୍ଗେ ସାଙ୍ଗେ ଆଉ ଗୋଟେ କ'ଣ ଲଗାଇଦେଲେ। ଧାନ ଚାଷ ସରିଲା, ମୁଗ ଲଗା ହେଲା। ମୁଗ ଚାଷ ସରିଲା, ବିରି ଲଗା ହେଲା। ଏମିତି ଲଗାଇବା ଦ୍ୱାରା ଫସଲ ପର୍ଯ୍ୟାୟ ସମ୍ଭବ ହୁଏ, ମୃତ୍ତିକାରେ ପୋଷକ ପଦାର୍ଥ ପରିପୂର୍ଣ୍ଣ ହୁଏ। ବେଳେବେଳେ ବି ଜମିକୁ ପଡ଼ିଆ ଛଡ଼ାଯାଏ, ତୁମେ ଦେଖିଛ। କାରଣ ସବୁବେଳେ ଗୋଟିଏ ଜାଗାରେ ଚାଷ କଲେ ଆଉ ଜାଗାର ଉର୍ବରତା କମିଯିବ ନା। ତ କିଛି ସମୟ ପାଇଁ ପଡ଼ିଆ ଛଡ଼ାଯାଏ, ପୁଣି ତାପରେ ମାସେ ଯାଇଥିବ, ପୁଣି ଆଉ ଗୋଟେ ଚାଷ କରାଯିବ। ଏମିତି ଲଗାତାର ଚାଷ କରାଯାଏ। ତ ଉତ୍ତର ଭାରତର କୃଷକମାନେ ଗୋଟିଏ ଋତୁରେ ଡାଲି ଜାତୀୟ ଫସଲ ଚାଷ କରୁଥିଲେ ଏବଂ ଅନ୍ୟ ଋତୁରେ ଗହମ ଚାଷ କରୁଥିଲେ। ତମମାନଙ୍କ ପାଇଁ ଗୋଟେ ହୋମୱାର୍କ, ଛୋଟ ହୋମୱାର୍କ। ଉତ୍ତର ଭାରତର କେତେଟା, ମାନେ ଭାରତର ପୂର୍ବ ଭାରତର ଯେମିତି ରହିଲା, ଦକ୍ଷିଣ ଭାରତ, ସେମିତି ଉତ୍ତର ଭାରତର କେତେଟା ରାଜ୍ୟ କମେଣ୍ଟ ବକ୍ସରେ ଲେଖିକି ଦେବ। ମିନିମମ୍ ତୁମେ ତିନିଟା ଲେଖିପାରିବ। ତିନିଟା କମେଣ୍ଟ ବକ୍ସରେ ଜଲ୍ଦି ଜଲ୍ଦି ଲେଖିକି ଦେଇଦିଅ। ଯେମିତିକି ଉତ୍ତରପ୍ରଦେଶ, ଏମିତି ସବୁ ତୁମେ ଯାହା ଜାଣିଛ, ସେଇ ଉପରେ ଲେଖିକି ତୁମେ ଦିଅ କମେଣ୍ଟରେ। ତ ଗହମ ଚାଷ କରୁଥିଲେ। ଏହା ଜମିରେ ଯବକ୍ଷାରଜାନ ଅଭାବକୁ ଭରଣା କରିଥାଏ। ଏହି ପଦ୍ଧତି ଚାଲୁ ରଖିବା ପାଇଁ ଏବେ କୃଷକମାନଙ୍କୁ ପ୍ରୋତ୍ସାହିତ କରାଯାଉଛି। ତ ଏତିକ ମାନେ ଆମେ ଯାହା ପଢ଼ିବା ବର୍ତ୍ତମାନ, ଏଇ ଯେଉଁ ତଳ ଧାଡ଼ିଟା, ଏତିକ ତୁମେ ଦେଖୁଛ, ଏତିକ ପୁରା ଏଇଟା ହେଉଛି ତୁମର ମେନ୍ ପାର୍ଟ ହେଲା। ପୂର୍ବ ଶ୍ରେଣୀରେ ତୁମେ ରାଇଜୋବିୟମ୍ ବୀଜାଣୁ ବା ବ୍ୟାକ୍ଟେରିଆ ବିଷୟରେ ପଢ଼ିଛ। ଏହା ଶିମ୍ବ, ମଟର, ଛୁଇଁ ଜାତୀୟ ଉଦ୍ଭିଦର ଚେରରେ ଥିବା ଗ୍ରନ୍ଥିକା, ମାନେ ସ୍ପେସିଆଲି ଏଇଟା ଡାଲି ଜାତୀୟ ଉଦ୍ଭିଦର ଗ୍ରନ୍ଥିକାରେ ଥାଏ। ରାଇଜୋବିୟମ୍ ବ୍ୟାକ୍ଟେରିଆଟା ବା ବୀଜାଣୁ ସେ ଗ୍ରନ୍ଥିରେ ଥାଏ। ସେମାନେ ଯବକ୍ଷାରଜନ ବିବନ୍ଧନ କରନ୍ତି, ମାନେ ବାୟୁମଣ୍ଡଳର ଯବକ୍ଷାରଜନକୁ ବିବନ୍ଧନ କରନ୍ତି। ତା ବିଷୟରେ ଆମେ ଅଣୁଜୀବ ଉପକାରୀ ଅପକାରୀ ସେ ବିଷୟରେ ଆମେ ସେଇ ଚାପ୍ଟରରେ ଆମେ ଏଇଟା ଭଲସେ ପଢ଼ିବା, ହେଲା? ତ ବର୍ତ୍ତମାନ ଆସିବା ଜଳସେଚନ। ବଞ୍ଚିବା ପାଇଁ ପ୍ରତ୍ୟେକ ଜୀବ ଜଳ ଆବଶ୍ୟକ କରେ। ଫୁଲ, ଫଳ ଏବଂ ମଞ୍ଜିର ସମୁଚିତ ବୃଦ୍ଧି ଓ ବିକାଶ ପାଇଁ ଜଳ ଆବଶ୍ୟକ। ଚେର ଦ୍ୱାରା ଜଳ ଅବଶୋଷିତ ହୁଏ। ଜଳ ସହିତ ଖଣିଜ ଲବଣ ଓ ରାସାୟନିକ ସାର ମଧ୍ୟ ଅବଶୋଷିତ ହୁଏ। ଉଦ୍ଭିଦ ଦେହରେ 90 ଭାଗ ଜଳ ରହିଛି। ଜଳ ଦ୍ୱାରା ମଞ୍ଜି ଗଜା ହୁଏ। ପୋଷକ ପଦାର୍ଥ ଜଳରେ ଦ୍ରବୀଭୂତ ହୋଇ ଉଦ୍ଭିଦର ପ୍ରତ୍ୟେକ ଅଂଶରେ ପହଞ୍ଚେ। ଜଳ ଫସଲକୁ ଉଭୟ ହିମପାତ ଏବଂ ଉତ୍ତପ୍ତ ବାୟୁ ପ୍ରବାହରୁ ରକ୍ଷା କରେ। ସୁସ୍ଥ ଫସଲ ବୃଦ୍ଧି ପାଇଁ ଜମିର ଆର୍ଦ୍ରତା ରକ୍ଷା କରିବା ଆବଶ୍ୟକ। ଏହା ନିୟମିତ ଜଳସେଚନ ଦ୍ୱାରା ସମ୍ଭବ। ତ ଆମେ ଖାଇବା ପରେ ପାଣି ପିଉଛେ, ତ ସେମିତି ଖତ ଏବଂ ସାର ପ୍ରୟୋଗ ପରେ ପାଣି ପିଇବା, ମାନେ ପାଣି ଦେବା। ପାଣି ପିଇବା କ'ଣ, ସେ ପାଣି ତ ଦେବା। ମନେ ରଖିବାର ଟ୍ରିକ୍ ଅଛି ପିଲାମାନେ। ଏଇ ଟ୍ରିକ୍ ଗୁଡ଼ାକ ଆପଣେଇ ନିଅ, ସବୁ ମନେ ରହିଯିବ। କିଛି ବି ମାନେ ବିଜ୍ଞାନକୁ ଯଦି ଯେତେ ତୁମେ ମନ ଦେଇ ଶୁଣିବ, ବୁଝିବ, ସେତେ ମନେ ରହିବ। ଆଉ ଏଇଠି ତୁମେ ଶୁଣୁ ଶୁଣୁ ହିଁ 80% ତୁମର ମନେ ରହିଯିବଣି। ତ ଆମେ ପଢ଼ିବା ବର୍ତ୍ତମାନ। ବଞ୍ଚିବା ପାଇଁ ପ୍ରତ୍ୟେକ ଜୀବ ଜଳ ଆବଶ୍ୟକ କରେ। ସମସ୍ତେ, ଆମେ ସମସ୍ତେ ଜଳ ଆବଶ୍ୟକ କରୁ। ସିଏ କୁକୁର ହଉ, ବିଲୁଆ ହଉ, ଗାଈ ହଉ, ଗଧ ହଉ, ଓଟ ହଉ, ଗଛ ହଉ, ପତ୍ର ହଉ, ଏଡ଼ିକି ଛୋଟିଆ ଘାସଟେ ମଧ୍ୟ ହଉ, ଜଳ ଆବଶ୍ୟକ କରେ। ଫୁଲ, ଫଳ ଏବଂ ମଞ୍ଜିର ସମୁଚିତ ବୃଦ୍ଧି ଏବଂ ବିକାଶ ପାଇଁ ଜଳ ଆବଶ୍ୟକ। ସମସ୍ତଙ୍କର ବୃଦ୍ଧି ପାଇଁ ଜଳ ନିତ୍ୟାନ୍ତ ଆବଶ୍ୟକ। ଚେର ଦ୍ୱାରା ଜଳ ଅବଶୋଷିତ ହୁଏ। ଏଇଟା ଆମେ ସମସ୍ତେ ଛୋଟବେଳୁ ପଢ଼ି ଆସୁଛୁ କି ମାଟିକୁ ଜାବୁଡ଼ିକି ଧରେ ଚେର, ତ ଚେର ଦ୍ୱାରା ଜଳଟା ଅବଶୋଷିତ ହୁଏ। ଜଳ ସହିତ ଖଣିଜ ଲବଣ ଓ ରାସାୟନିକ ସାର ମଧ୍ୟ ଅବଶୋଷିତ ହୁଏ। ତ ମାଟି ଭିତରୁ ଯେଉଁ ଖଣିଜ ଲବଣ ଗୁଡ଼ାକ ଅଛି, ଚେର ତାକୁ ମଧ୍ୟ ଜଳ ସହିତ ଅବଶୋଷିତ କରେ। ଉଦ୍ଭିଦ ଦେହରେ 90 ଭାଗ ଜଳ ରହିଛି। 90% ଜଳ ରହିଛି ପିଲାମାନେ। ଏଇଟା ଅଣ୍ଡରଲାଇନ୍ କରିଦିଅ। ଏଇଟା ହେଉଛି ପରୀକ୍ଷାରେ ନିହାତି ଆସିବ। ଜଳ ଦ୍ୱାରା ମଞ୍ଜି ଗଜା ହୁଏ। ଆମେ ଯେମିତି ଦେଖିଛେ, ତମେ ଦେଖିଥିବ ସାଧାରଣତଃ ମୁଗକୁ ଗୋଟେ ଏମିତି କପଡ଼ାଟେ ଓଦା କରିଦେଇଥିବେ, ତାକୁ ମୁଗକୁ ବାନ୍ଧିକି ପୁରା ରଖିଦେଇଥିବେ। ଓଭରନାଇଟ୍ ରଖିବା ପରେ ସକାଳୁ ଦେଖିଲା ବେଳକୁ ମୁଗଟା ଗଜା ହେଇଯାଇଥାଏ। ସେମିତି ଗଜା ହୁଏ। ପୋଷକ ପଦାର୍ଥ ଜଳରେ ଦ୍ରବୀଭୂତ ହୋଇ ଉଦ୍ଭିଦର ପ୍ରତ୍ୟେକ ଅଂଶରେ ପହଞ୍ଚେ। ଜଳ ଫସଲକୁ ଉଭୟ ହିମପାତ ଏବଂ ଉତ୍ତପ୍ତ ବାୟୁ ପ୍ରବାହରୁ ରକ୍ଷା କରେ। ହିମପାତ ମାନେ ଅତ୍ୟଧିକ ଥଣ୍ଡା, ମାନେ ହିମପାତ ତ ବରଫ ପଡ଼ିବା, କିନ୍ତୁ ଓଡ଼ିଶାରେ ଆମର ସାଧାରଣତଃ ବରଫ ପଡ଼େନି। କିନ୍ତୁ ବେଶୀ ଥଣ୍ଡା ଏବଂ ବେଶୀ ଗରମ, ଯେମିତିକି ଏଇ ସମୟଟା କେତେ ଗରମ ହେଉଛି, ତା ଦେହରୁ ଜଳ ହିଁ ରକ୍ଷା କରେ ଆମକୁ, ସମସ୍ତଙ୍କୁ ଜଳ ରକ୍ଷା କରେ। ମାନେ ଥଣ୍ଡା, ବେଶୀ ଥଣ୍ଡା ହେଲେ ଆମେ ଗରମ ପାଣି ପିଉଛୁ। ଆମ ମଣିଷମାନଙ୍କ ଉଦାହରଣ ନେଉଛି। ଜଳ ତ ଗରମ ପାଣି ପିଇବନି। ଆମ ମଣିଷମାନଙ୍କ ଉଦାହରଣ, ସେମିତି ଜଳ ମଧ୍ୟ ଉଦ୍ଭିଦକୁ ମଧ୍ୟ ରକ୍ଷା କରିଥାଏ। ସୁସ୍ଥ ଫସଲ ବୃଦ୍ଧି ପାଇଁ ନିୟମିତ ଜମିର ଆର୍ଦ୍ରତା ରକ୍ଷା କରିବା ଆବଶ୍ୟକ। ତ ଆର୍ଦ୍ରତା କ'ଣ କହିଲ ପିଲାମାନେ? ବାୟୁମଣ୍ଡଳରେ ଥିବା ଯେଉଁ ଜଳୀୟ ବାଷ୍ପର ପରିମାଣକୁ ଆର୍ଦ୍ରତା କୁହାଯାଏ। ସେଇ ଆର୍ଦ୍ରତାକୁ ରକ୍ଷା କରିବା ଆବଶ୍ୟକ। ଆର୍ଦ୍ରତା କହିଲେ ଆମେ ଖାଣ୍ଟି ଓଡ଼ିଆରେ କହିଲେ ଓଦାଳିଆ, ହେଲା? ଏହା ନିୟମିତ ଜଳସେଚନ ଦ୍ୱାରା ସମ୍ଭବ। ଜଳ ସିନା ସେଚନ କଲେ ଆର୍ଦ୍ରତା ଜମିର ରହିବ, ସେମିତି। ବର୍ତ୍ତମାନ ଆସିବା ଜଳସେଚନ କାହାକୁ କୁହାଯାଏ? ନିର୍ଦ୍ଦିଷ୍ଟ ସମୟ ବ୍ୟବଧାନରେ ଫସଲକୁ ଆବଶ୍ୟକ ପରିମାଣରେ ଜଳ ଯୋଗାଇ ଦେବାକୁ ଜଳସେଚନ କୁହାଯାଏ। ଅଣ୍ଡରଲାଇନ୍ କରିଦିଅ। ନିର୍ଦ୍ଦିଷ୍ଟ ସମୟ ଗୋଟେ ତାର ଅଛି, ସେହି ବ୍ୟବଧାନରେ ଫସଲକୁ ଆବଶ୍ୟକ ପରିମାଣରେ ଜଳ ଯୋଗାଇ ଦେବାକୁ ପଡ଼େ। ସେହି ଜଳ ଯୋଗାଇ ଦେବାକୁ କୁହାଯାଏ ଜଳସେଚନ। ଫସଲ, ମୃତ୍ତିକା ଓ ଋତୁ ଅନୁଯାୟୀ ଜଳସେଚନର ସମୟ ଓ ମାତ୍ରା ପରିବର୍ତ୍ତିତ ହୁଏ। ଖରାଦିନେ ଜଳସେଚନ ମାତ୍ରା ଅଧିକ ହୁଏ। ଏହାର କାରଣ କ'ଣ? ମୃତ୍ତିକା ଓ ପତ୍ରରେ ଅଧିକ ବାଷ୍ପୀଭବନ ଯୋଗୁଁ ହୋଇପାରେ କି? ଦେଖ, ଫସଲ, ମୃତ୍ତିକା ଓ ଋତୁ ଅନୁଯାୟୀ ଜଳସେଚନର ସମୟ ମାତ୍ରା ପରିବର୍ତ୍ତିତ ହୁଏ। ଆମେ ସାଧାରଣତଃ ଜାଣିଛେ, ବର୍ଷା ଦିନେ ବେଶୀ ଜଳ କିଛି ପ୍ରୟୋଗ କରିବା ଆବଶ୍ୟକ ହୁଏ ନାହିଁ। ମାତ୍ର ଖରାଦିନେ ଆମେ ପ୍ରଚୁର ଜଳ ଦରକାର ଫସଲକୁ। ଏଇଟା ଆର କାରଣ କ'ଣ? ତୁମେ ଗଛରେ ନିୟମିତ ପାଣି ଦେବା ପାଇଁ ଯତ୍ନବାନ ହେବା ଦରକାର। ଗଛରେ ପାଣି ନଦେଲେ ଗଛ ଶୁଖି ମରିଯାଏ। ଦେଖ, ଏହାର କାରଣଟା କ'ଣ ଆମେ ଜାଣିବା କି ମୃତ୍ତିକା ଓ ପତ୍ରରେ ଅଧିକ ବାଷ୍ପୀଭବନ ଯୋଗୁଁ ହୋଇପାରେ କି? ହଁ, ହୋଇପାରେ, କାରଣ ଆମେ ଜାଣିଛେ କି ଫସଲ ଆମେ ପୂର୍ବରୁ ପଢ଼ି ପଢ଼ି ଆସୁଛେ। ଫାଷ୍ଟ ପାର୍ଟ ଯଦି ତୁମେ ଦେଖିବ, ମୁଁ ସେଠି ମଧ୍ୟ କହି କହି ଆସିଛି କି ଫସଲ ନିର୍ଭର କରେ ଜଳବାୟୁ, ଆର୍ଦ୍ରତା, ବୃଷ୍ଟିପାତ ସବୁ ଉପରେ ନିର୍ଭର କରିଥାଏ ଫସଲ। ତ ସେଥିପାଇଁ ହିଁ ଆମକୁ ଜାଣିଛେ, ଖରାଦିନେ ଯେହେତୁ ଭୂମି ପୁରା ଟାଙ୍ଗରା ଥାଏ, ସେଥିପାଇଁ ଅଧିକ ପରିମାଣରେ ଜଳ ଦରକାର। ଜଳସେଚନର ଉତ୍ସ। ଜଳସେଚନର ଉତ୍ସ ଗୁଡ଼ିକ ହେଉଛି କୂପ, ନଳକୂପ, ପୋଖରୀ, ହ୍ରଦ, ନଦୀ, ଜଳଭଣ୍ଡାର ଏବଂ କେନାଲ। ପାରମ୍ପରିକ ଜଳସେଚନ ପଦ୍ଧତି। ପୁରାତନ ପଦ୍ଧତିରେ କୂପ, ନଦୀ, ନାଳରୁ ବିଭିନ୍ନ ଉପାୟରେ ମଣିଷ ଓ ଗୃହପାଳିତ ପଶୁମାନଙ୍କ ସାହାଯ୍ୟରେ ଶସ୍ତାରେ ଜଳସେଚନ ହେଉଥିଲା। ମାତ୍ର ଏହି ପଦ୍ଧତି ଗୁଡ଼ିକ ସେତେ ଫଳପ୍ରଦ ନଥିଲା। ମାନେ ଆମେ ଯେ ପୂର୍ବରୁ, ବର୍ତ୍ତମାନ ମଟର ଲାଗିଗଲାଣି, ବହୁତ ସାରା ପଦ୍ଧତି ଅବଲମ୍ବନ କରାଗଲାଣି, କିନ୍ତୁ ପୂର୍ବରୁ ଆମେ ନଦୀରୁ ପାଣି ବୁହା ହେଇ ଆସୁଥିବ, ନଦୀରୁ, ସରି, କୂପରୁ, କୂଅରୁ ସବୁ ପାଣି ବୁହା ହେଇକି ଆସୁଥିବ, ପାଣି ଦିଆହେଉଥିବ। ତ ଏଇଟା ସମୟ ନଷ୍ଟ ହେଉଥିଲା ଏବଂ ଏତେ ବି ଫଳପ୍ରଦ ହେଉନଥିଲା। ଗୋଟେ ଲୋକ କେତେ ପାଣି ଆଣି ଏର ବଡ଼ ଜମିକୁ କେତେ ପାଣି ବି ମଡ଼େଇ ପାରିବ? ତ ସେଥିପାଇଁ ପୁରାତନ ପଦ୍ଧତି କ'ଣ ହେଲା ନା ମୋଟ ବା ପୁଲି, ଚେନ୍ ପମ୍ପ, ତେଣ୍ଡା, ଲିଭର, ଏସବୁ ପଦ୍ଧତି। ଏଗୁଡ଼ିକ ପରୀକ୍ଷାରେ ପଡ଼ିବ। ଏଇ ଚାରୋଟି ଯାକ ପଦ୍ଧତି ମନେ ରଖିଥିବ। ଡିଜେଲ, ଜୈବ ଗ୍ୟାସ୍, ବିଦ୍ୟୁତ ଶକ୍ତି, ସୌରଶକ୍ତି ଚାଳିତ ପମ୍ପ ସେଟ୍ ଜଳ ଉଠାଇବାରେ ସାହାଯ୍ୟ କରେ। ସୋଲାର ସିଷ୍ଟମ୍ ଇଏରେ ମଧ୍ୟ ସବୁ କୂଅରୁ ଜଳ ଉଠା ହେଇଥାଏ। ଆଧୁନିକ ଜଳସେଚନ ପଦ୍ଧତି। ଆଧୁନିକ ଜଳସେଚନ ପଦ୍ଧତିରେ କମ୍ ଜଳ ବ୍ୟବହାର ହୁଏ। ମୁଖ୍ୟ ପଦ୍ଧତି ଗୁଡ଼ିକ ହେଲା ସ୍ପ୍ରିଙ୍କଲର ପଦ୍ଧତି ଏବଂ ବୁନ୍ଦା ପଦ୍ଧତି। ସ୍ପ୍ରିଙ୍କଲର କହିଲେ ମଧ୍ୟ ଛିଞ୍ଚା ପଦ୍ଧତିକୁ ମଧ୍ୟ ବୁଝାଏ। ତ ଆମେ ଜାଣିବା ସ୍ପ୍ରିଙ୍କଲର ବା ଛିଞ୍ଚା ପଦ୍ଧତି କ'ଣ। ଆମେ ଏଇଠୁ ହିଁ ଜାଣି ଦେଉଛେ କି ଛିଞ୍ଚା ପଦ୍ଧତି ମାନେ ଛିଞ୍ଚାଡ଼ି ହେଇକି ପୁରା ପାଣି ଗୁଡ଼ାକ ପଡ଼ୁଥିବ। ପର୍ଯ୍ୟାପ୍ତ ଜଳ ପାଉନଥିବା ଅସମତଳ ସ୍ଥାନରେ ଏହି ପଦ୍ଧତିରେ ଜଳସେଚନ କରାଯାଏ। ଲମ୍ବା ପାଇପରେ ନିର୍ଦ୍ଦିଷ୍ଟ ବ୍ୟବଧାନରେ ଘୂର୍ଣ୍ଣାୟମାନ ନୋଜଲ ଖଞ୍ଜା ଯାଇଥାଏ। ଏ ପମ୍ପ ସାହାଯ୍ୟରେ ଜଳ ମୁଖ୍ୟ ପାଇପ୍ ଦେଇ ଗତି କରିବା ସମୟରେ ଘୂର୍ଣ୍ଣାୟମାନ ନୋଜଲ ଦ୍ୱାରା ବର୍ଷା ହେବା ଭଳି ଛିଞ୍ଚାଡ଼ି ହୋଇ ପାଣି ଗୁଡ଼ିକ ପଡ଼ିଥାଏ। ବାଲିଆ ଜମି ପାଇଁ ଏହି ପଦ୍ଧତି ଏକାନ୍ତ ଆବଶ୍ୟକ। ଏଇଟା ମଧ୍ୟ ପରୀକ୍ଷାରେ ଆସିବ କି ଛିଞ୍ଚା ପଦ୍ଧତି ବା ସ୍ପ୍ରିଙ୍କଲର ପଦ୍ଧତି ବର୍ଣ୍ଣନା କର। ପୁରା ୟାକୁ ମନେ ରଖିଥିବ, ଏଇ ଟାଇପ୍ରେ ହିଁ ବର୍ଣ୍ଣନା କରାଯିବ। ଜଳ ପାଉନଥିବା ଅସମତଳ ଅଞ୍ଚଳରେ ଏହି ପଦ୍ଧତି କରାଯାଏ। ଗୋଟେ ଲମ୍ବା ପାଇପ୍ରେ ନିର୍ଦ୍ଦିଷ୍ଟ ବ୍ୟବଧାନ, ମାନେ ମନେକର 15 ସେଣ୍ଟିମିଟର ଦୂରତା ଲେଖାରେ ଗୋଟେ ଗୋଟେ ଘୂର୍ଣ୍ଣାୟମାନ ନୋଜଲ ଖଞ୍ଜାଯାଏ। ସେଇ ପାଣି ଯେତେବେଳେ ସେ ମଟରରେ ଆସେ, ସେ ନୋଜଲ ଗୁଡ଼ାକ ଘୁରିବେ ଆଉ ସେଗୁଡ଼ା ଘୂର୍ଣ୍ଣାୟମାନ ନୋଜଲ ଯେହେତୁ ଖଞ୍ଜା ଯାଇଥିଲା, ଘୁରିବେ ଏବଂ ସେ ଜଳ ଗୁଡ଼ାକ ପୁରା ଛିଞ୍ଚାଡ଼ି ହେଇକି ପଡ଼ିବ। ତାପରେ ଆମେ ଜାଣିବା ବୁନ୍ଦା ପଦ୍ଧତି। ଏହି ପଦ୍ଧତିରେ ଜଳ ବିନ୍ଦୁ ବିନ୍ଦୁ ହୋଇ ଉଦ୍ଭିଦ ମୂଳରେ ପଡ଼ିଥାଏ। ଏଣୁ ଏହାକୁ ବୁନ୍ଦା ବା ଡ୍ରିପ୍ ଜଳସେଚନ ପଦ୍ଧତି କୁହାଯାଏ। ବୁନ୍ଦାକୁ ଆଉ କ'ଣ କୁହାଯାଏ? ଯଦି ପରୀକ୍ଷାରେ ଲେଖିବ, ପରୀକ୍ଷାରେ ପଡ଼ିବ, ତୁମେ ଲେଖିବ ଯେ ଡ୍ରିପ୍। ଫଳ ବଗିଚା ଓ ଅନ୍ୟାନ୍ୟ ଗଛ ମୂଳରେ ଜଳସେଚନ ପାଇଁ ଏହା ଏକ ଉତ୍କୃଷ୍ଟ ପଦ୍ଧତି। ଏଥିରେ ଜଳ ଆଦୌ ନଷ୍ଟ ହୋଇନଥାଏ। ଜଳ ଅଭାବ ଥିବା ଅଞ୍ଚଳରେ ଏହି ପଦ୍ଧତି ବେଶ ଉପାଦେୟ। ଯେମିତି ସ୍ପ୍ରିଙ୍କଲର ପରୀକ୍ଷାରେ ଆସିବ, ବୁନ୍ଦା ବି ସେମିତି ଆସିପାରେ। ଏହି ପଦ୍ଧତିରେ ଜଳ ବିନ୍ଦୁ ବିନ୍ଦୁ, ବୁନ୍ଦା ମାନେ ବିନ୍ଦୁ ବିନ୍ଦୁ ହୋଇ ପଡ଼ିବ ଉଦ୍ଭିଦ ମୂଳରେ, ଯେ ଫଳ ଗଛ, ଫୁଲ ଗଛ, ବଗିଚାରେ ହିଁ ଏହାର କାମ। ଆକୁ ଡ୍ରିପ୍ ଜଳସେଚନ ପଦ୍ଧତି କୁହାଯାଏ। ଏଥିରେ ଜଳ ଆଦୌ ନଷ୍ଟ ହୋଇନଥାଏ। ଆଉ ମାନେ ନଥିବା, ଯେଉଁ ଜାଗାରେ ପାଣି ବହୁତ କମ୍, ସେଇ ଜାଗାରେ ହିଁ ଜଳ ଅଭାବ ଥିବା ଅଞ୍ଚଳରେ ଏହି ପଦ୍ଧତିଟି ଉପାଦେୟ। ବର୍ତ୍ତମାନ ସବୁ ସରିଲା। ବର୍ତ୍ତମାନ ହେବ ତୃଣକ ଦମନ। ମାନେ ତୃଣକ କହିଲେ ଯେଉଁ ଅନାବନା ଉଦ୍ଭିଦ ଗୁଡ଼ାକ, ତାକୁ କେମିତି ଦମନ କରାଯାଏ ଆମେ ଦେଖିବା। ପିଲାମାନେ, ତୁମେ ଦେଖିଥିବ ଧାନ କିମ୍ବା ଗହମ ଫସଲରେ ଅନ୍ୟ କେତେକ ଉଦ୍ଭିଦ ବଢ଼ିଥାନ୍ତି। ଏହି ଉଦ୍ଭିଦ ଗୁଡ଼ିକୁ କିଛି ଉଦ୍ଦେଶ୍ୟ ରଖି ଲଗାଯାଇଥାଏ କି? ଆମେ ଦେଖିଥାଏ ଧାନ, ଗହମ ଗଛ ପାଖରେ ଘାସ ଗଛ, ଅନ୍ୟାନ୍ୟ ଅନାବନା ଗଛ ଉଠିଥାଏ। ଆକୁ କ'ଣ କିଛି ଉଦ୍ଦେଶ୍ୟରେ ଲଗାଯାଇଥାଏ? କେହି ତ ଲଗାଇବେନି। ସିଏ ମନକୁ ମନ ଯେଉଁ ସାର ଦିଆହେଉଥିବ, ଖତ ଦିଆହେଉଥିବ ଧାନ ଆଉ ଯାହା ବି ଅନ୍ୟାନ୍ୟ ଫସଲକୁ, ତା ପାଖରେ ସେଇ ପଦାର୍ଥକୁ ସେ ଗ୍ରହଣ କରିକି ବଞ୍ଚେ। ଜମିରେ ଫସଲ ସହିତ ଅନ୍ୟ କେତେକ ଅନାବନା ଉଦ୍ଭିଦ ଆପେ ଆପେ ବଢ଼ିଥାନ୍ତି। ଏହି ଅନାବନା ଗଛକୁ ତୃଣକ କୁହାଯାଏ। ଅଣ୍ଡରଲାଇନ୍ କରିଦିଅ, ତୃଣକ କାହାକୁ କୁହାଯାଏ। ଏତିକି ହେବ, ତୃଣକ କାହାକୁ କୁହାଯାଏ। ଏଗୁଡ଼ିକ ଜମିରୁ ନିର୍ମୂଳ କରିବାକୁ ତୃଣକ ଦମନ କୁହାଯାଏ। ତୃଣକ ଦମନ ମଧ୍ୟ କାହାକୁ କୁହାଯାଏ? ଅଣ୍ଡରଲାଇନ୍ କରିଦିଅ। ଫସଲରେ ତୃଣକ ଦମନ ନିତ୍ୟାନ୍ତ ଜରୁରୀ, ନଚେତ୍ ଏଗୁଡ଼ିକ ବଢ଼ି ଜଳ, ପୋଷକ, ସ୍ଥାନ ଓ ଆଲୋକ ପାଇଁ ଫସଲ ସହିତ ପ୍ରତିଯୋଗିତା କରି ଫସଲ ବୃଦ୍ଧିରେ ବାଧକ ସାଜିବେ। ମୁଁ ଯେମିତି କହିଛି କି ଫାଷ୍ଟରୁ ସିଏ ତା ଆମେ ଯଦି ଗୋଟେ ଧାନ ଗଛ ଲଗେଇଲେ, ଧାନ ମନେକର ଗୋଟେ ଜମିରେ ଧାନ ଗଛ ପୁରା ଲଗେଇଦେଲେ, ତାକୁ ଆମେ ପାଣି ଦେଲେ, ତାକୁ ସାର ଦେଲେ, ତାକୁ ଖତ ଦେଲେ, ଦବା ଫଳରେ ସେଇ ଅନାବନା ଯେଉଁ ଗଛଟା ଉଠିଲା, ସିଏ ମଧ୍ୟ ସ୍ଥାନ ଅଧିକାର କରିବ। ତା ସହିତ ଆ ଠାରୁ ପ୍ରତିଯୋଗିତା କରି ଆର ଯେତିକ ଖାଦ୍ୟ ପଦାର୍ଥ, ଧାନ ଗଛର, ଧାନ ଗଛ ଠାରୁ ସବୁ ଖାଦ୍ୟ ପଦାର୍ଥ ନେବ, ତା ସହିତ ଜଳ ମଧ୍ୟ ନେବ, ଆଲୋକ ଦରକାର କରିବ। ଫଳରେ ତା ସହିତ ପ୍ରତିଯୋଗିତା କରି ଏଇ ଅନାବନା ଗଛଟି ବଢ଼ିବ ଧାନ ଗଛ ସହିତ ପ୍ରତିଯୋଗିତା କରି। ସେଥିପାଇଁ ୟାକୁ ନିର୍ମୂଳ କରିବା ଆବଶ୍ୟକ। କେତେକ ତୃଣକ ଫସଲ ଅମଳରେ ବାଧା ସୃଷ୍ଟି କରନ୍ତି ଏବଂ ପ୍ରାଣୀ ଓ ମନୁଷ୍ୟଙ୍କ ପାଇଁ ବିଷ ଭଳି ମଧ୍ୟ କାର୍ଯ୍ୟ କରିଥାନ୍ତି। ବହୁତ ସାରା ଏମିତି ଗଛ ଅଛନ୍ତି। କୃଷକ ବିଭିନ୍ନ ଉପାୟରେ ତୃଣକ ଦମନ କରେ। ମଞ୍ଜି ବୁଣିବା ପୂର୍ବରୁ ଏଗୁଡ଼ିକ ହଳ ଦ୍ୱାରା ଉପୁଡ଼ି ଯାଆନ୍ତି ଓ ଶୁଖି ମାଟିରେ ମିଶିଯାଆନ୍ତି। ଫୁଲ ଓ ମଞ୍ଜି ଧରିବା ପୂର୍ବରୁ ଏଗୁଡ଼ିକୁ ଦମନ କରିବା ଦରକାର। ହାତରେ ଉପାଡ଼ି ବା ଖୁର୍ପି କିମ୍ବା ମଞ୍ଜି ଡ୍ରିଲ୍ ଯନ୍ତ୍ର ଦ୍ୱାରା ଆକୁ ଦମନ ସବୁ କରାଯାଏ। ତୃଣକମାଳିକୁ ଜଳରେ ଦ୍ରବୀଭୂତ କରାଯାଇ ସିଞ୍ଚନ କରାଯାଏ ଗୋଟେ ଯନ୍ତ୍ର ସାହାଯ୍ୟରେ। ତାହା ତା ଦ୍ୱାରା ମଧ୍ୟ ତୃଣକ ଦମନ କରାଯାଏ। ଗୋଟେ ତୃଣ